ବାହାରୁଛନ୍ତି, ନୀଳବର୍ଣ୍ଣ ଘୁଷୁରୀ ବାହାରୁଛନ୍ତି, ନୀଳ ବେଙ୍ଗ କିଛି ପକ୍ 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 ହଉଛନ୍ତି ଯେ ଏଟା ହେଲା ସେଟା ହେଲା। ପାପି ମିଶ୍ର ଭାଇନା କୁଆଡ଼େ ଗଲ? ସରି ସରି ଲୋକମାନେ ଆପଣଙ୍କୁ ପାପି କହୁଛନ୍ତି ବୋଲି ମୁଁ ପାପି ମିଶ୍ର କହିବିନି। ସମ୍ମାନ ସହିତ ତପି ମିଶ୍ର ଭାଇନା କୋଉଠି ଲୁଚିଲ? କୋଉଠି ହଜିଛ? ଲୁଚିଲ କି ନା ଜଙ୍ଗଲକୁ ଝାଡ଼ା କରିବାକୁ ଯାଇଛ? ଜଲ୍ଦି ଆସ। ତମ ମନୁବାଦୀ ମନୁସ୍ମୃତି ବହି ଜାଳିବା ଲୋକ ଭୁବନେଶ୍ୱର ଆସି ରାଲି କରି ପଳେଇଲେଣି। ଦିନ ତଳେ ଜାଳି ଦେଇଥିଲେ। ମୁଁ ହିନ୍ଦୁ ସଂଗଠନ ମାନଙ୍କୁ ଆହ୍ୱାନ କରିବି ମନୁସ୍ମୃତି ଜାଳିଥିବା କମ ସେ କମ 5 ଜଣ ଯୋଉ 4-5 ଜଣ ଲୋକ ମିଡିଆରେ ହାଇଲାଇଟ୍ ଭାବେ ମନୁସ୍ମୃତି ଜାଳୁଛନ୍ତି, ଆପଣ ଯଦି ଧର୍ମକୁ ଅନ୍ଧ ଭାବେ ଭଲ ନ ପାଇବେ ନା ତାହେଲେ ଆମେ ଆକ୍ଚୁଆଲି ପ୍ରପର ହିନ୍ଦୁ ନୁହେଁ। 2ଟା କି 3ଟା କରି ହାତ କାଟି ଦିଅ, ଏଇଠୁ ଛେଦି ଦିଅ, ଜୀବନ ସାରା ଆଉ କେହି ଏ ନୀଳବେଙ୍ଗ ସାହସ କରିବେନି ମନୁସ୍ମୃତି ଧରିବା ପାଇଁ। ଖ୍ରୀଷ୍ଟିଆନ ଆମର ଭାଇ ନୁହେଁ, ମୁସଲମାନ ଆମର ଭାଇ ନୁହେଁ, ଆମେ କେବଳ ଭାଇ ଭାଇ। ଯୋଉମାନେ ଆମ ଧର୍ମରେ ରହି ଆମକୁ ବିରୁଦ୍ଧାଚରଣ କରୁଛନ୍ତି କୌଣସି ହେତୁବାଦୀ ଟେତୁବାଦୀ, ସେମାନେ ବି ଆମ ଭାଇ ନୁହେଁ। ଆଉ ଲଢିବାର ମାନେ ଇଏ ନୁହେଁ ଯେ ଯିଏ ପାରେ ସିଏ ଆସିକି କୋଉଠି ଆସିକି କହିଦଉଛି ବାବା ସାହେବ କହିଥିଲେ, ଇଏ କହିଥିଲେ, ପୁଚକା ପୁଚକା ଗାଲ। ମନୁସ୍ମୃତି ପଢିଥିବା ଲୋକମାନଙ୍କର ହାତ ଯିଏ କାଟିବ, ମୁଁ ପ୍ରତ୍ୟେକ ଲୋକକୁ ତାଙ୍କର ପ୍ରପର କେସ୍ ବୁଝିବା ସହ 2 ଲକ୍ଷ ଟଙ୍କା ଲେଖା ଦେବି। କହୁଥିଲ ପରା ସେମାନଙ୍କର 2 ହାତ ଗୋଡ଼ ଭାଙ୍ଗିବା ଲୋକକୁ 2 ଲକ୍ଷ ଟଙ୍କା ଦେବ, ଜେଲକୁ ଯିବା ଲୋକକୁ ମଧ୍ୟ ସାହାଯ୍ୟ କରିବ। ଏବେ କୋଉଠି ଲୁଚିଛ? ଅନ୍ତତଃ ମୋତେ ଦେଇଦିଅ ସେ କାତି ଖଣ୍ଡା, ଏମାନଙ୍କୁ ଟିକ୍ ଟିକ୍ କରି ହାଣିଦେବି ତୋର ସେ ଶୃଗାଳ ନୀଳ ଗାମୁଛା ମାନଙ୍କୁ। କାରଣ ତୁ ପ୍ରଲୋଭନର ଅଫର ଦେଇଛୁ ନା 2 ଲକ୍ଷ ଟଙ୍କା ଜଣଙ୍କ ପଛରେ, କିନ୍ତୁ ମୁଁ ଜଣକୁ ନୁହେଁ ସମସ୍ତଙ୍କୁ ମାରିଦେବି, ତୋ ଟଙ୍କା ସବୁ ନେଇଯିବି। ପ୍ଲିଜ୍ ଭାଇ ଜଲ୍ଦି ବାହାର, ତମର ସେ ଖଣ୍ଡା କାତିକୁ ଦେଇଦିଅ। ମୋର ରୋଜଗାର କିଛି ନାହିଁ ନା, ଏଇଟା ମୋର ସୁଯୋଗ ଅଛି ଇନକମ୍ କରିବାର। ଜଣ ଜଣଙ୍କୁ ମାରି ମାରି ଯିବି ଆଉ 2 ଲକ୍ଷ ଟଙ୍କା ବଢି ବଢି ଯିବ। ଏଇଟା ହିଁ ମୋର ସୁଯୋଗ, ମୋ ଲାଇଫରେ ବଡ ଇନକମ୍। ତୁ ଏମିତି ଲୋକ ଭିଡକୁ ଦେଖି ଲୁଚିଲେ ହବ? ତ ଅଫରକୁ ଦେଖି ପରା ମୋ ପଛରେ ବହୁତ ଲୋକ ଅଛନ୍ତି ଏ ନୀଳମାନଙ୍କୁ ମାରିବା ପାଇଁ। ଦବୁନି ନା? ତୋର ସେ କଥାବାର୍ତ୍ତା ଗୁଣ ଗୁଡ଼ି ସବୁ ଜାଣି ଦେଇଛି। ଏମିତି ଭ୍ରଷ୍ଟ ହେଇଗଲୁଣି ଯେ ମଣିଷ ମାରିବାକୁ ବି ପଛେଇ ହେଉନି। ଭଗବାନ ଦେବତା ମାନଙ୍କର ଭକ୍ତ ହେଇ ଧର୍ମ ରକ୍ଷକ ହେଇ ରାକ୍ଷସ ହେଇଗଲୁଣି। ଏଇଟା କି ଧର୍ମରେ? ତୋ ପାଖରେ ଆଉ ମାନବିକତା ବିଲକୁଲ ହିଁ ନାହିଁ। ତୋ ଦେବତା ଭଗବାନ ମାନେ ମାରି ପାରିନଥିବା ଶୈତାନ ଭୂତ ପ୍ରେତ ରାକ୍ଷସ ଡାହାଣୀ ଡୁମ୍ବା ସମସ୍ତେ ତୋ ଦେହରେ ତୋ ଆତ୍ମାକୁ ଭ୍ରାନ୍ତ କରି ତୋ ଦେହରେ ପଶିଲେଣି। ସେଇଥିପାଇଁ ତୁ ଆଉ ମାନବ ମଣିଷ ହେଇନାହୁଁ। ଏ ପ୍ରକାର କାର୍ଯ୍ୟ ଗୁଣ ବ୍ୟବହାର ୱାର୍ଲଡରେ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି। ତମ 2 ଲକ୍ଷ ଟଙ୍କା, ତମ କାତି ଖଣ୍ଡା କୋଉଠି ରଖି ହଜି ଯାଇଛ? ଏମିତି କହୁଥିବା ତପି ଆଜି ହଜି ଯାଇଛି। ନୀଳ ରଙ୍ଗ ଶୃଗାଳ କହି ଯେଉଁ ବିରୁଦ୍ଧ କଥା ଗୁଡ଼ାକ ଆମ୍ବେଦକରବାଦୀମାନଙ୍କୁ ଏତେ ଭାଷା ବ୍ୟବହାର ଯେଉଁ କରିଛ, ଏବେ ସେମାନଙ୍କର ପାୱାର ଭୁବନେଶ୍ୱର ରାଜଧାନୀରେ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଏଇ ତପି ଭାଇଙ୍କ କଥା ପଦେ କହିବା। नमस्कार प्रेस लॉर्ड, मुआफसलाम। आप देखुं ए मोड ब्लॉगर यूट्यूब चैनल। तपी भाईना तमें आउ सुधुरबनी, एटा फाइनाल। जीशु को विरुद्ध कल, ख्रीस्टान मान को कली कल, किछि पाइलनी। आउ पाइब बोली भाबिल जे नीलवर्ण शृगाल कही आंबेडकरवादी मानू विरोध करने को लगिल। हेले गीतटी अच्छी परा। हिंदू हिंदू बोली चिल्लाउथिल, सनातनी बोली कहि बोलिल, जय श्री राम को नारा देइकी मस्जिद ऊपर झंडा गाड़िल। आदानी आसिकी प्रॉफिट नेला, अण उड़िया को चाकरी देला, भक्तंक ऊपर भरोसा काहे पियोन पोस्ट रे रखिला नाही। पाइल कोन अंधभक्त पाइल कोन? पाइल कोन अंधभक्त? भारत रे ख्रीस्टान मानकर परसेंट 0 थिला, आउ आस्ते आस्ते आसिला 1%, आ वर्तमान अछि किछि परसेंट। आ ख्रीस्टान ओडिसा रे 0.0%। 0% ख्रीस्टान को जदि पारिलु नाही, एबे पूरा देश भल पाउथिबा अंबेडकरवादी को करिबु कोन? अंधभक्त करिबु कोन? तपी भाईना सम्मान सहित कहूची, बुझी जा, सुधुरी जा, नहले भारत रे ओडिसा रे थाई मध्य खाइबाकू पीबाकू पाइबु नाही। केवल तोर से गोबर मूत ही खाइबाकू पाइबु, आउ तो गाय माता उपरे बसी नरक को जीवु। प्रिय दर्शक बंधु, एटी आपण मानको कहिबाकू चाहिबी, ए तपी को आपण जते बुझेले मध्य बुझिबो नाही, जेहेतु से 2 मुंडिया साप। केतेबेले आंबेडकरवादी को सपोर्ट करूछि, आउ केतेबेले निजर संप्रदाय लोक मानको सपोर्ट करूछि, आउ केतेबेले ख्रीस्टान मानको विरुद्ध करे नाही, किंतु ख्रीस्टान मानकर कन्वर्जन को विरुद्ध करे। ए प्रकार कहि से जिणिबाकू चाहूचे, किंतु एबे तो
ସମସ୍ତେ ଜାଣିଗଲେ ଏବେ ସମସ୍ତେ ବୁଝିପାରିଲ ଯେ ତପି କିଭଳି ମଣିଷ ରୂପରେ ସେ ଜଣେ କଳଙ୍କ, ଧର୍ମକୁ ଧାର୍ମିକକୁ ନେଇ ସେ ଜଣେ ସର୍ବନାଶକାରୀ। ଏ ପ୍ରକାର ଲୋକକୁ ଆପଣ କେମିତି ବିଶ୍ୱାସ କରିବେ? ଏ ପ୍ରକାର ଲୋକକୁ ଆପଣ ସପୋର୍ଟ କରିବେ କି? ସେ ଯେଉଁ ବିଷୟକୁ ନେଇ ବର୍ତ୍ତମାନ ଲଢ଼େଇ କରୁଛି ତାର ଅର୍ଥ କିଛି ନାହିଁ। ଯଦି ତାର ବିଷୟରେ ମୂଲ୍ୟ ଥାନ୍ତା ତାହେଲେ ସର୍ବପ୍ରଥମେ ସମ୍ବିଧାନକୁ ସମ୍ମାନ ଦେଇଥାନ୍ତା, ତାପରେ ନିଜର ସମ୍ପ୍ରଦାୟକୁ ଭକ୍ତି କରନ୍ତା। ଏମିତି ମାରପିଟ, କଳି ଝଗଡ଼ା, ଧମକ, ରାଗରେ ଏ ପ୍ରକାର ବ୍ୟବହାର ସୋସିଆଲ ମିଡ଼ିଆରେ ଦେଖନ୍ତାନି। କହନ୍ତି ପରା କୁକୁର ଲାଙ୍ଗୁଡ଼ 12 ବର୍ଷରେ ଭଙ୍କା ମଧ୍ୟ ହୁଏ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି ତପି ମିଶ୍ରଙ୍କ ପଛରେ ପଡ଼ନ୍ତୁ ନାହିଁ। କୁକୁର ପଛରେ ପଡ଼ିଲେ କୁକୁର ହିଁ ହେଇଯିବେ, ତାର ସ୍ୱଭାବ ଆପଣଙ୍କୁ ଲାଗିବ। ତେଣୁ ଆପଣ ଯଦି ମଣିଷ ତେବେ ମଣିଷ ପରି ନିଜର ବ୍ୟବହାର ଗୁଣକୁ ସଠିକ୍ ତରିକାରେ ଉପଯୋଗ କରନ୍ତୁ ଆଉ ଦେଖାନ୍ତୁ। ସେଇମାନଙ୍କ ପଛରେ ପଡ଼ନ୍ତୁ ନାହିଁ ଯେଉଁମାନେ ନିଜର ଚାରିପାଖ ପରିବେଶ ଲୋକମାନଙ୍କର କଥାକୁ ବିଲକୁଲ ବୁଝନ୍ତି ନାହିଁ, ବିପରୀତକୁ ଯାଆନ୍ତି। ଯେଉଁ ସମୟରେ କି ଯେଉଁ ପୂର୍ବପୁରୁଷମାନେ ବିଜ୍ଞାନ କ'ଣ ଜାଣିନଥିଲେ, ଟେକ୍ନୋଲୋଜି କ'ଣ ଜାଣିନଥିଲେ, ସମ୍ବିଧାନ କ'ଣ ଜାଣିନଥିଲେ, ସେମାନଙ୍କ ଶାସନକୁ ପୁନରାବୃତ୍ତି କରିବା ପାଇଁ ଲଢ଼ୁଥିବା ଲୋକମାନଙ୍କ ପଛରେ ଆପଣ କେବେ ମଧ୍ୟ ପାଖକୁ ହୁଅନ୍ତୁ ନାହିଁ। ସେମାନେ ଭ୍ରଷ୍ଟାଚାରୀ ଅଟନ୍ତି, ସେମାନଙ୍କ ବ୍ରେନ୍ ୱାଶ୍ ହୋଇଥିବ ଆଉ କେବଳ ଗୋବର ହିଁ ଗୋବର ଥିବ। ଏ ପ୍ରକାର ଲୋକମାନଙ୍କ ପଛରେ ପଡ଼ିବା ଅପେକ୍ଷା ଆପଣ ଯେକୌଣସି ଧର୍ମରେ କିମ୍ବା ଯେକୌଣସି ସଂସ୍କୃତିରେ ଥାଆନ୍ତୁ ନା କାହିଁକି, କିନ୍ତୁ ସେହି ସଂସ୍କୃତି, ସେହି ଧର୍ମରେ, ସେହି ବିଶ୍ୱାସରେ ଆପଣ ନିଜର ସଠିକ୍ ଢଙ୍ଗରେ ବ୍ୟବହାର କରିବାକୁ ଶିଖନ୍ତୁ। ତାହେଲେ ଆପଣଙ୍କର ଧର୍ମ, ଗୁଣ ଆଉ ମାନବବାଦୀ ଅଟେ। ତପି ମିଶ୍ରଙ୍କ ଭଳି କହୁଥିବା ବ୍ୟବହାର ଗୁଣ ଥିବା ଲୋକ କେବଳ ବଡ଼ ବଡ଼ ହେବେ। ସେମାନଙ୍କର କାମ କେଉଁ ଧନ୍ଦା ମୂଳରେ ନାହିଁ, କେବଳ କଳି ଝଗଡ଼ା ଆଉ ଅଝଟ ସୃଷ୍ଟି କରିବାର ଧର୍ମ ହିଁ ଥିବ। ମୂର୍ତ୍ତିରେ ମଳତ୍ୟାଗ କଲା, ତମେ ଯାଇକି ଛତାଟେ ଘୋଡ଼େଇ ଦେଇଥାନ୍ତ। ବାବା ସାହେବଙ୍କୁ କ'ଣ ପାଇଁ ରାସ୍ତା ମଝିରେ ଛାଡ଼ୁଛ? ତ ମୁଁ ସେଇଟା ସୋସିଆଲ ମିଡ଼ିଆରେ ଦେଖେଇଲି, ଏମିତି କରିବା କଥା ନୁହେଁ, ହେଲା। ତ ସେଇଟା ଆମକୁ ବାଧିଗଲା, କିନ୍ତୁ କଥାଟା ଆକ୍ଚୁଆଲି ସେଟା ନୁହେଁ। ସମଗ୍ର ଓଡ଼ିଶା ସମାଜ ଜାଣୁ, ଓଡ଼ିଶା ଲୋକ ଜାଣନ୍ତୁ, ଏମାନଙ୍କର ବାପାମାନେ, ଏମାନେ ସବୁ ଯେତିକି ଅଛନ୍ତି, ଇଏ ସବୁ ୟାଙ୍କ ଭିତରୁ 99% ଇଏ ସବୁ ଖ୍ରୀଷ୍ଟିଆନ ଧର୍ମରେ ଅଲରେଡ଼ି ଗ୍ରହଣ କରିସାରିଛନ୍ତି। ଖ୍ରୀଷ୍ଟିଆନ ଧର୍ମ ଗୋମାଂସ ଭକ୍ଷଣ କରୁଛନ୍ତି। 8 ଲକ୍ଷ ମୁସଲମାନ ଆସିଥାନ୍ତେ, ଭାଷଣ ଦେଇଥାନ୍ତେ, ଦଙ୍ଗା କରିଥାନ୍ତେ, କେହି ତମେ ମାନେ ଗଲନି, ମୁଁ ଏକା ଯାଇଥିଲି। ଏଇଠୁ ଆପଣ ବୁଝିଯାଆନ୍ତୁ ଏ ପ୍ରକାର ବ୍ୟବହାର କରୁଥିବା ଲୋକ ନିଜ ଧର୍ମକୁ ରକ୍ଷା କରନ୍ତି ନାହିଁ, ନିଜର ଗ୍ରନ୍ଥକୁ ସତ୍ୟତା ପ୍ରକାଶ କରିପାରିବେ ନାହିଁ। ସେମାନେ ନିଜର ଧର୍ମକୁ, ଗ୍ରନ୍ଥକୁ ଅପମାନ କରନ୍ତି। ଇନଡାଇରେକ୍ଟଲି ସେମାନେ କହିବାକୁ ଚାହାନ୍ତି ତାଙ୍କର ଭଗବାନ, ଦେବତା କୌଣସି ଗୁଣରେ ଠିକ୍ ନୁହନ୍ତି। ଯଦି ଭିଡ଼ିଓଟି ଦ୍ୱାରା କିଛି ବୁଝିପାରିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେହି ତପି ପାଖକୁ ପହଞ୍ଚିବ ଯେଉଁ ତପି ବୁଝି ନ ପାରିଲେ ବି, ଜାଣି ନ ପାରିଲେ ବି ଏହି ଭିଡ଼ିଓଟି ଦେଖି ଅଧିକ ଅହଙ୍କାର ବଢ଼ିବ। ଧନ୍ୟବାଦ।